हेलो गाइस वेलकम टू माय यूट्यूब चैनल आपण मैंने देख पार्टी आज आम आई खंडगिरी रास्तार गला कूड़ी टे कम अच्छे आज काली अधिक बहुत कूड़ी पड़ता देखु लाइन कटिगले आम से कंदी पटा देखी से कंदी आपण मैंने भाई देखो आम आइलु खंडगिरी एना बसीचु आउटे पर भाई 6टा है उपरूचु ये सब टूरिस्ट स्पॉट लगे से आसवे आम ये बचु तापर जो पहाड़ उपरକୁ जागर कहता बुट छोट हो नुआ कि ना चिचिक मार्च मुझे नुआ कि चिकचिक मार्च रिबॉक आपण मैंने भाई देखते आम लकी एरिया आम जो रनिंग करके लकी एरिया से रनिंग करेंगे देखिए फास्ट सेकेंड थर्ड होडी हारमोन चलो चलो आज देखले आप देखो आम फिर दौड़ी आइलु जागर फास्ट है आम सब पचर आइलु देखु टे सकाळ गली आम एने जीवु से पड़ू पहाड़ पर देखिए व्यू भाई अभी देखिए हम पुशअप मारी भाई देखो हम पुशअप माइली दंड माइली आउ टिके ना दिन होगा मैं उपरू जी देखते दिन तो हो गले टिके ना दिन भाई अभी देखते आम चलू उपरू देख एक्सरसाइज करके आउ थे उपरू जीव से ऊपर टे बसी आसबू व्यू देखु आपण मैंने भाई देखी पार्टी कौटी कौटी पड़ी देखो पहाड़ हरिया कौड़ी कौड़ी भाई देखो टे पड़े से पटे जीव उपरको आउटे कौटी पड़े बधा चिकुटी पानी पिला ये देखो आज कम कौटी पड़े कहीं लगुच देखो यहीपटे ना उपरू चल भाई देखते ए स्टार्ट है व्यू ऊपर शीत पड़े से जन रही तले से पैसा आनते खाया खाइले आम जागर मोर आइल उपरको ये पहाड़ पटे ना डेंगी जीव चढ़ी सरी कौच डेंगी जी बात एरोप्लेन उड़े बोधे
ଜାଗର ଆଇଲା ଦେଖନ୍ତୁ ଭାଇ, ଜାଗର ଆଇଲି ନା ଚଲା ସହ ଦେହ ଛାତି କଣ ହେଇଯାଉଛି। ଗାଈ ସେବେ ଦେଖନ୍ତୁ ଉପରକୁ ଆମେ ଆଇଲୁ। ଏ ଭିଉ ଦେଖନ୍ତୁ ଭାଇ, ପୁରା ନ୍ୟାଚୁରାଲ ବେଷ୍ଟ ଭିଉ। ଦେଖନ୍ତୁ ଭାଇ ଚାରିପଟେ କୁହୁଡ଼ି, କିନ୍ତୁ ଭାଇ କାଲି କିନ୍ତୁ ଆହୁରି କୁହୁଡ଼ି ଫୁଡ଼ି ହେଇଥିଲା। କାଲି ଭରା କୁହୁଡ଼ି ହେଇଥିଲା। ଆମେ ଏଇଠି ହେଇକି ବି ସେପଟେ ଗଛ ଦେଖାଯାଉନଥିଲା ଆମକୁ, ଏଇଭଳିଆ କୁହୁଡ଼ି ହେଇଥିଲା। ଏବେ ଦେଖନ୍ତୁ କୁହୁଡ଼ି ନାହିଁ, ଏଠି କମ୍ ଅଛି କିନ୍ତୁ ଭଲ ଲାଗୁଛି, ପୁରା ଶାନ୍ତି ଲାଗୁଛି। ଭାଇ ଏତେ ଗାଡ଼ି ମଟର ଚାଲିଛି କିନ୍ତୁ ନିଶ୍ୱାସ ନେବାକୁ ଅବାଗିଆ ଲାଗିଲେ ଯଦି ପାହାଡ଼ ଫାହାଡ଼ ଏଭଳିଆ ଜାଗାକୁ ଆଇଲା କ'ଣ ଭଲ ଲାଗୁଛି, ଶାନ୍ତି ପୁରା। ଏବେ ନ ବୁଲିବ ଭାଇ କେବେ ବୁଲି ପାରିବନି ଭାଇ। କାଲି ତମ ଭିଉ ଦେଖ, ଆମେ ଉପରେ ଚାଲି ଯାଇଛୁ, କେଉଁ ଭଳିଆ ଭିଉ। ଏବେ ଗାଈ ଦେଖନ୍ତୁ ଆମେ ବଇଛୁ, ଏଇନା ମନ୍ଦିରର ପୂଜା ଷ୍ଟାର୍ଟ ହେଇଗଲି। ଦେଖିବ ସେଇଠି ମନ୍ଦିର ପୁରା ଶାନ୍ତି ଲାଗୁଛି। ଏଇଭଳିଆ ମନ୍ଦିର ବଣଜଙ୍ଗଳରେ ଆସି ରହିବ, ପୁରା ଭଲ ଲାଗିବ। ଏବେ ଏଇ ଖଣ୍ଡଗିରି ଯଦି ଭିଜିଟ୍ କରୁଛନ୍ତି, ସକାଳ ଟାଇମ୍ ଟିକେ ଆସନ୍ତୁ। 8ଟା 9ଟା ଆଡ଼ିକି ଉଦୟଗିରି ଏବେ ଫିଟିଯିବ, ସେଇଠି ଭଲ ଲାଗିବ। ସେପଟେ ଭାଇ ଦେଖିବ ଭଲ ଭିଉ ଆସିବ। ଏଇନା ଟିକେ କୁହୁଡ଼ି ଅଛି ନା, ଦୂର ବାଟ ଦେଖାଯିବ, କିନ୍ତୁ ଏଇନା ଭଲ ଦେଖାଯିବ ଭିଉ। ଦେଖୁନ ମୁହଁଟା ଦେଖିପାରୁଛନ୍ତି, ଏଇନା ଆସ୍ତେ ଆସ୍ତେ ଟିକେ କୁହୁଡ଼ି ବଢ଼ିଛି। ଆଉ କୁହୁଡ଼ି ବଢ଼ିନି ଲକି ଟିକେ, ମତେ ଲାଗୁଛି କୁହୁଡ଼ି ବଢ଼ିଲା ଭଳିଆ। ନା ମତେ ଲାଗୁଛି ବଢ଼ିଲା ସେଠି ଭାଇ। କିନ୍ତୁ ମତେ ଗୋଟେ କଥା ଖରାପ ଲାଗିଲା ଆମ ଓଡ଼ିଆ ମାନଙ୍କର, ଭାଇ ଆସିବେ ବୁଲିବାକୁ ଯାହା ଖାଇବେ ସେଇଠି ଫୋପାଡ଼ି ଦେଇକି ପଳେଇବେ। ଦେଖୁନାହାନ୍ତି କେତେ ବୋତଲ ଫୋତଲ ଅଳିଆ ପଡ଼ିଛି, ଡଷ୍ଟବିନ୍ ଭାଇ ସେଇଠି ବୋତଲ ଫୋତଲ ଅଳିଆ ପକେଇକି ଯାଉ। ଆଉ କ'ଣ କହିବ ଭାଇ, ଆମେ ଗାଁ ଲୋକ ହେଇକି ନିଜେ ଉଠେଇବାକୁ ପଡ଼ୁଛି, ସେ ଟୁରିଷ୍ଟ ଆସି ଉଠଉନାହାନ୍ତି ଭାଇ। ଆଠୁ ଆଗରୁ ଆମେ କେତେ ଦିନ ହେଲେ ଆସିଛୁ, ଦେଖିଲୁ ଭାଇ ଲୋକ ସଫା କରୁନାହାନ୍ତି, ଅଳିଆ ପକେଇକି ପଳଉଛନ୍ତି ଭାଇ। ଡଷ୍ଟବିନ୍ ବି ଏଇଠି ଥୁଆ ହେଇଛି। ଭାଇ ମନ ଇଚ୍ଛା ଆସିବେ ଟୁରିଷ୍ଟ, ଖାଇବେ ପିଇବେ, ଅଳିଆ ପକେଇକି ପଳେଇବେ। ତମେ ସିନା ଭାଇ ପଳେଇବ, ଏଇପଟେ ଯେଉଁ ରହୁଛନ୍ତି ପଶୁ ପକ୍ଷୀ ତାଙ୍କ ପାଇଁ ଖରାପ ରହୁଛି। ଦେଖିବ ତ ଏଇଠି ମେଡ଼ିଟେସନ୍ ଚାଲିଛି, ଏଇ ପିଲେଇ ପୁଅ ବସିଛି ଏଇଠି ଗୋଟେ। ଭାଇ ମାନେ ଦେଖୁଛନ୍ତି ଜାଗର ଏବେ ହିଟ୍ ହେଇଯାଇଛି, ମସ୍କା ଖେଳ ଖେଳୁଛି, ଜୀବନ ଉପରେ ତାର ଲୋଭ ନାହିଁ ଭାଇ। ଏବେ ଦେଖିପାରୁଛନ୍ତି ଆମ ସହିତ ଏବେ ଆଇଚାରି ନୂଆ ଗୋଟେ ବନ୍ଧୁ, ସିଏ ହେଲା ଗୁଡ୍ ବାଏ ଜିମ୍ ଷ୍ଟାର ଗୁଡୁ। ଦେଖନ୍ତୁ ଭାଇ ଆପଣମାନେ ଦେଖିପାରୁଛନ୍ତି, ଆମେ ଏବେ ଚାଲିଲୁ ଘରକୁ। ଏବେ ଟାଇମ୍ ହେଇଗଲା 8ଟା ଖଣ୍ଡେ, ତଥାପି ଭାଇ ଦେଖନ୍ତୁ କୁହୁଡ଼ି ଯାଉନି ଏପର୍ଯ୍ୟନ୍ତ। ଆରେ ଏଇପଟେ ଆସୁନ ଯିବା, ଗୁଡ଼ାଇ ଯାଇପାରିବନି ବୋଲି ଆମେ ଏଇପଟେ ଯାଇଥାନ୍ତୁ, ନହେଲେ ଗୁଡ଼ାଇ ଯାଇପାରିବ ନା, ବୁଲିକି ଯିବୁ। ଗୁଡ଼ାଇ ରହିଥା, ଛାଡ଼ିକି ଯାଉଛ। ଏଇପଟେ ଆଗରୁ ତାଙ୍କ ରାଜାଙ୍କର ଘୋଡ଼ା ରହୁଥିଲେ, ଘୋଡ଼ା ବି ବାଘ ରଖୁଥିଲେ, ଘୋଡ଼ା ରଖୁଥିଲେ। ଆଉ କ'ଣ ଆମେ ତଳକୁ ଚାଲିଲୁ। ଏଇଟା ବି ଗୋଟେ ଗୁମ୍ଫା, ସେଇଠି ଭାଇ ଦେଖନ୍ତୁ ସେଇଠି ଗୋଟେ ଗୁମ୍ଫା ଅଛି। ଏପଟେ ଏଇନା ଏଇଟା ନୂଆ ହେଇଛି, ଏଇଟା ପାଣି ଇଏ ହେବା ପାଇଁ, ନହେଲେ ଏଇଟା ପାଚି ଗୋଟେ ଥିଲା, ପାହାଡ଼ଟା କଟା ହେଇକି ହେଇଛି। ଖଣ୍ଡଗିରି ଯାତ୍ରା ଟାଇମ୍ରେ ଆସିବେ ଭାଇ, ଖଣ୍ଡଗିରି ଯାତ୍ରା ଟାଇମ୍ରେ ଆସିବି, ଆପଣମାନେ ଦେଖିବେ ଭାଇ ମସ୍ତ ଭିଡ଼କୁ ବାବା ମାନେ ବସିଥିବେ। ଏଇଟା ବି ଗୋଟେ ଗୁମ୍ଫା ରାଜାଙ୍କର, ଏଇଟା ବି ଏସବୁ ଗୁମ୍ଫା ବନ୍ଦ ହେଇଯାଇଛି। ବାବା ମାନେ ଆଇଲେ ଗୁମ୍ଫା ଖୋଲା ହବ ଖଣ୍ଡଗିରି ଯାତ୍ରା ଟାଇମ୍ରେ।
ହୋଟେଲ ଟେ ଗାଡ଼ି ଥୋଇଲେ ଏଠି ଥୋଇଥାନ୍ତେ ଆମେ ଖଣ୍ଡଗିରି ପାହାଡ଼ ଏପଟେ ଆମେ ଯାଇଥାନ୍ତେ। ଗୋଟେ ଆସେ ଭାଇ ଆଜି ଟୁରିଷ୍ଟ ଆସିନାହାନ୍ତି ରବିବାର ହେଇକି ମତେ ଲାଗୁଛି ଆସିବ ବୋଧେ ଆଉ ଟିକେ ଡେରି ହେଉଛି ତାଙ୍କର ଆସିବାର ଆଉ ଟୁରିଷ୍ଟ ନହେଲେ ଆସିବେ। ନା ନା ଟୁରିଷ୍ଟ ଆସିନାହାନ୍ତି ନା ଏତେ ସକାଳ ହେଲେ ପୁରା ପାହାଡ଼ ଫୁଲ ହେଇଯିବା କଥା। ଏଇ ନୂଆ ବର୍ଷ ଦିନ ଆମେ ଆସିଥିଲୁ ପୁରା ଭାଇ ପାହାଡ଼ ଫୁଲ ଟୁରିଷ୍ଟ ଏବେ ଆସିନାହାନ୍ତି। ଗୋଟେ ଗାଡ଼ି କୋଉଠି ଗଲା ବ୍ୟାଟେରୀ ଗାଡ଼ି ସାଉଣ୍ଡ ହଉନି। ଭାଇ ଦେଖିପାରୁଥିବେ ଏଇନା ଗୁଡୁ ଭାଇ ଯାଇଛି ତା ଗାଡ଼ି ଆଣିବ ଗାଡ଼ି ଆଣିଲେ ତା ତ ମୁଁ ପଳେଇ ଯାଉଛି ତାପରେ ଗୋଟେ ଆସିବ ଆଉ ଥରେ ଆଙ୍କ ଲକିରେ ନେଇକି ଯିବ ଆଉ ଏବେ ଗାଡ଼ି ନେଇକି ଆଇଲା ଚାଲିଲୁ ଗୋଟେ ଆଉ ଜଣେ ଆସିବ ସେ ଆଉଥରେ ଆସିବ ଆଉଥରେ ଆସିବ ଆଇ ସେ ରହିଗଲେ ମତେ ଖରାପ ଲାଗୁଛି ଛାଡ଼ି ଯାଇଯାଏ। ଗୋଟେ କାଲି ସକାଳେ ଉଡ଼ିବାକୁ ଆସୁନୁ କଣ କହୁଛୁ ଫୋନ୍ କରିବି ନା କଣ? ଚାରିଟା ଆଉ ସକାଳୁ ଆମେ ଆଉଛୁ ନା ଆମେ 4ଟାରୁ ଆଇଛୁ ନା ଆଉ ଆସିବୁ ଟି ଆସି ତ ଏମିତି ଯିବୁ ବୁଲିକି ଯାଉଛି ତଳପଟେ ସେ ନା ସେ ପଟ ଘାଟି ବାଟେ ବୁଲିକି ଯାଉଛି ସେ ତଳପଟେ ବହୁଛୁ ତାପରେ ଉପରେ ଆସି ଏପଟେ ଚାଲିଲୁ ଘରକୁ ସେପଟେ ବୁଲି ବୁଲି ଯାଉଛୁ ହଁ ସେପଟେ ବୁଲି ବୁଲି ଯାଉଛୁ ଆମେ ଏପଟେ ଏମିତି ବୁଲି ବୁଲି ଯିବୁ ସେପଟେ ଆସିବୁ ଏଇ ସେପଟେ ଆସି ଏଇ ତଳପଟେ ଯିବୁ ଆସିବୁ ନା କଣ? ଗୋଟେ ଭଲ ନ୍ୟୁଟ୍ରାଲ କରିଦେଇଛି ଗାଡ଼ି ପୁରା ଗଡ଼ି ଗଡ଼ି ଯାଉଛି ଆଉ ନା ଗୋଟେ 20-30 ଗୋଟେ ଗଡ଼ି ଗଡ଼ି ଯାଉଛି ଆଉ କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି ନା ଗୋଟେ କୁହୁଡ଼ି ଅଛି ନୂଆ ବର୍ଷ କ'ଣ କାଲି ବା କୁହୁଡ଼ି ପଡ଼ୁଥିଲା ଭରା କୁହୁଡ଼ି ପଡ଼ୁଥିଲା ଜାଣିଲୁ କାଲି ଆସିଥିଲୁ ମାନେ ଅନେଇଲୁ ପାଖରୁ ଆମେ ଦିନ ଦେଖାଦେବାନି ସେ କାର ପାଖରେ କାର ସେପଟେ ମୁଁ ଏପଟେ ଦେଖାଯିବ ଖଣ୍ଡଗିରିରେ ଏ ଭରା କୁହୁଡ଼ି ପଡ଼ୁଥିଲା ଏ ଆଜି ତ ଏତେ କମିଯାଇଛି ଜଣା ପଡ଼ୁଛି ଟିକେ କମିଯାଇଛି କାଲି ଭରା ପଡ଼ୁଥିଲା କୁହୁଡ଼ି ସକାଳୁ ସକାଳୁ ଆସି ଖେଳ ଷ୍ଟାର୍ଟ ହେଇଗଲା ତାଙ୍କର ନା ହଉନଥିବ ତୋ ଦୋକାନ ଭଲ ବେପାର ହଉଥିବ ଦିନକୁ 1000 ଟଙ୍କା ହେଲେ ମାନେ ମାସକୁ 30,000 ଏ ମାସକୁ 30,000 କମଉଛୁ ବାକି ହେଲାନି ମାସକୁ 30,000 ଆଉ ଦିନକୁ 2,000 ଟଙ୍କା ହଉଛି 60,000 ଟଙ୍କା ତ ବେପାର ହଉଛି ଏତେ ପଇସା ଗଲା ହେଇଗଲା ଆଉ ମାସକୁ 30,000 ଭାଇ ଜବ୍ କରନି ବିଜନେସ୍ କର ବିଜନେସ୍ ଗୋଟେ ଯେମିତି କରୁନି ତାପରେ ବିକ୍ରି ହଉଛି 1500 800 କିଣୁଛି 1500 ବିକ୍ରି ହଉଛି ସିଗାରେଟ୍ ନା ଆଉ 1500 ଟଙ୍କା କ୍ୟାସ୍ ହଉଛି 1500 ଟଙ୍କା କ୍ୟାସ୍ ପୁରା ଲାଭ ଅଛି ଦୋକାନ କରି ଦିନକୁ 1500 2,000 କମେଇଲ ଆଉ ଲାଭ ଟଙ୍କା କ'ଣ ତାই ମୁଁ ବି ସେଇଆ କହୁଛି ମୁଁ ବି ଭାବୁଛି ପାଠ ପଢ଼ା ଛାଡ଼ି ଦେଇକି ଗୋଟେ ଦୋକାନ ଦେବି ଆଉ ସାଇଡ଼୍ ଆଗରେ ରାସ୍ତା ଦୋକାନ କାହିଁ ଲଗେଇବି ନିଜେ ଦୋକାନ ଦେବି ନା ତାପରେ ଯଦି ହେଲା ତାପରେ ଦୋକାନ ଲଗେଇଦେବି ଭଲ ଚାଲିବ ତ ଆଇଲରେ ଆମ ଗାଁକୁ ଦେଖନ୍ତୁ 8ଟା ବାଜିଗଲେ କୋଉଠି ଛାଡ଼େ ଗାଁ ଲୋକ ଦେଖନ୍ତୁ ଗାଁ ବି କୋଉଠି ଛାଡ଼ିନି ଏପର୍ଯ୍ୟନ୍ତ 8ଟା ବାଜିଗଲେ କୋଉଠି ଛାଡ଼ିନି ଗାଈ ଆମେ ଚାଲି ଆଇଲୁ ଘରକୁ